ମାଥ୍ୟୁ ତାର 8 पर्व 3 पद। ମାଥ୍ୟୁ ତାର 8 पर्व 3 पद। ସେଥିରେ ସେ ହାତ ବଢାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି ଶୁଚି ହୁଅ। ସେଇ କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ତା ପୂର୍ବରୁ ଆମେ ଦେଖୁଛୁ, ଆଉ ଯେତେବେଳେ ଯୀଶୁ ସେଇ ପର୍ବତରୁ ଓହ୍ଲେଇ ଆସୁଛନ୍ତି ସେତେବେଳେ ଦେଖୁଛୁ କଣ ନା, ଆଉ ଦେଖ ଜଣେ କୁଷ୍ଠି ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମତେ ଶୁଚି କରିପାରନ୍ତି। ପ୍ରଥମେ ସେ ନିଜକୁ ନମ୍ର କଲା ଆଉ କହିଲା, ଆପଣ ଇଚ୍ଛା କରନ୍ତି ତାହେଲେ ମତେ ଶୁଚି କରିପାରନ୍ତି। ସେ ପ୍ରଥମେ ଶୁଚି ହେବାକୁ ଇଚ୍ଛା କଲା, ପୁଣି ଆପଣ ସେଇ ରୋଗରୁ ସେ କହିଲା ସୁସ୍ଥ ହେବାକୁ ଇଚ୍ଛା କରୁଛି। ତାର ମନ କେତେ ମହାନ ହେଇଥିବ, ଆଉ ସେ ମନ ନେଇ ସେ ପ୍ରଭୁଙ୍କ ଚରଣ ତଳକୁ ଆସିଛି। ତୁମେ ଯଦି ଚାହିଁବ ପ୍ରଭୁ, ଆମେ ଏଇ ଘଟଣା ଭଲ ଭାବେ ଜାଣିଛୁ, ସେ ଭୟଙ୍କର ବେମାରରେ ଥିଲା। କିଏ ତାକୁ ଛୁଇଁ ନଥିଲେ, କିନ୍ତୁ ଯୀଶୁ ତାଙ୍କୁ ଛୁଇଁଲେ, ଆଉ ତାକୁ ଛୁଇଁଲେ, ପୁଣି ଶୁଚି କଲେ, ପୁଣି ସୁସ୍ଥତା ଦେଲେ। ଆମେ ସୁନ୍ଦର ଭାବରେ ଜାଣିଛୁ ଏଇ ଗଳ୍ପଟି। ସେ କୁଷ୍ଠ ରୋଗ ଏକ ଘୃଣ୍ୟ ରୋଗ, ଆଉ ସେ କୁଷ୍ଠ ରୋଗରୁ ସେ କିପରି ଭାବରେ ମୁକୁଳିବ, କିପରି ଭାବରେ ସେ ଆଜି ସୁସ୍ଥ ହବ, ସେ ପ୍ରଭୁଙ୍କ ନିକଟକୁ ଆସୁଛି। ଲେଖାଯାଏ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନତ ହୁଅ, ଯଥା ସମୟରେ ଉନ୍ନତ କରିବେ। ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ଦିଅ, କାରଣ ଚିନ୍ତାକାରୀ କରି ଆମେ କିଛି କରିପାରିବା ନାହିଁ। ଚିନ୍ତା ଗୋଟେ ଚୌକି ସଦୃଶ, ମୋର ପ୍ରିୟ ମାନେ, ଆମେ ତାହା ଉପରେ ବସି ପାରିବା ନାହିଁ, ମାତ୍ର ସେ ଆମକୁ କେଉଁଠି ନେଇ ବି ପାରିବ ନାହିଁ। ଚିନ୍ତା ସମାଧାନ କରେ ନା, ମାତ୍ର ପ୍ରଭୁ ତାହା ସମାଧାନ କରନ୍ତି। ତେଣୁ ପିତର ସଚେତନ କରାଇ କହନ୍ତି, ତୁମ୍ଭେମାନେ ପ୍ରାର୍ଥନାରେ କଣ ହୁଅ, ଜାଗ୍ରତ ହୁଅ, ବିଶ୍ୱାସରେ ସୁସ୍ଥିର ହୁଅ, ଭରସାରେ ଅଟଳ ହୁଅ, ପୁଣି ପ୍ରେମରେ ବଦ୍ଧମୂଳ ଜୀବନ ଯାପନ କାଟ। ଆମେ କରିପାରୁ ଶୈତାନକୁ ପ୍ରତିରୋଧ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ସେଇ ଶକ୍ତି ଦେଇଛନ୍ତି। ସେଇଦିନ ସେ କଣ କରିଛି, ସେ କୁଷ୍ଠ ରୋଗ ଏକ ଘୃଣ୍ୟ ରୋଗରୁ, କୁଷ୍ଠି ମାନଙ୍କୁ ସମସ୍ତେ କଣ କରୁଥିଲେ, ଅଶୁଚି ବୋଲି କହୁଥିଲେ। ନଗର ବାହାରେ ସେମାନେ କଣ କରୁଥିଲେ, ବାସ କରୁଥିଲେ। ସେ ସମୟରେ କୁଷ୍ଠ ରୋଗରୁ ସୁସ୍ଥତା ପାଇଁ କୌଣସି ଔଷଧ ମଧ୍ୟ ନଥିଲା, କିମ୍ବା ଡାକ୍ତର ମଧ୍ୟ ନଥିଲେ। ଏଇ କୁଷ୍ଠଟି ନିଶ୍ଚୟ ପ୍ରଭୁ ଯୀଶୁଙ୍କର ଆରୋଗ୍ୟକାରୀ ଶକ୍ତି ବିଷୟରେ ସେ ଶୁଣିଥିଲା। ତାର ଦୃଢ ବିଶ୍ୱାସ ଥିଲା ଯେ କେବଳ ପ୍ରଭୁ ଯୀଶୁ ହିଁ ତାକୁ ସୁସ୍ଥତା ଦେବେ। ଆମେ ଯେଉଁଠାରେ ଯଦି କୌଣସି ରୋଗ ହେଇଛି, ତାହେଲେ କଣ ହୁଏ, ଯେଉଁଠାରେ ଅତି ଶୀଘ୍ର ଆମେ ସୁସ୍ଥତା ପାଇବୁ, ତାହା ଅନ୍ୟମାନଙ୍କ ପାଖରୁ ବୁଝି ଆମେ କଣ କରୁ, ସେଇ ସ୍ଥାନକୁ ଆମେ ଦୌଡି ଯାଇଥାଉ। କିନ୍ତୁ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ସେ ସେଦିନ ଆସିଛି। ତେଣୁ ନମ୍ର ଭାବରେ ଯୀଶୁଙ୍କୁ କହିଥିଲା, ଯଦି ସେ ଇଚ୍ଛା କରନ୍ତି ତାକୁ ସୁସ୍ଥ କରନ୍ତୁ। ଯଦି ସେ ଇଚ୍ଛା କରନ୍ତି, ଯଦି ପ୍ରଭୁ ଯୀଶୁ ଇଚ୍ଛା କରନ୍ତି, ତାହେଲେ ତାକୁ ସୁସ୍ଥ କରିବେ। କୁଷ୍ଠି ଭଳି ଅଶୁଚି ଯୋଉ ରୋଗ, ପ୍ରଭୁ ଯୀଶୁ ସ୍ପର୍ଶ କରି ସୁସ୍ଥତା ତାକୁ ଦେଇଥିଲେ। ଅନେକ ସମୟରେ ଆମର ହୃଦୟ ମଧ୍ୟ ସେଇ ପାପ ରୂପ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥାଏ। ଆମେ ନିରାଶ ହେବା ନାହିଁ, କେବଳ ଯୀଶୁଙ୍କ ନିକଟକୁ ଯାଇ ସୁସ୍ଥତା ପାଇଁ ପ୍ରାର୍ଥନା କଲେ ସେ ଆମ ପାପ କ୍ଷମା କରି ସୁସ୍ଥତା ଦେବେ। ଆମେ ଶୁଚି ହୋଇପାରିବା। ଆମେ ଶୁଚି ହୋଇପାରିବା। ସେଦିନ ସେଇ ପ୍ରଭୁ ଯୀଶୁଙ୍କ ପାଖରେ ସେ ବିଶ୍ୱାସ କରିଥିଲା, ଆଉ ଶୁଚି ହେବା ନିମନ୍ତେ ସେ କଣ କରିଥିଲା, ପ୍ରଭୁଙ୍କ ପାଖକୁ ସେ ଧାଇଁ ଆସିଥିଲା। ଆଉ କଣ ସେଇ ରୋଗରୁ ସେଇ ପ୍ରଭୁ ଯୀଶୁ ସେଇଦିନ କଣ କରିଛନ୍ତି, ତାକୁ ସୁସ୍ଥତା ଦେଇଛନ୍ତି। କଣ ଆମେ ଆମ ଜୀବନରେ ଅନେକ ବୋଝ ନେଇ ଚାଲୁଛୁ କି? ଆମେ ସବୁଦିନ ଭାବୁଛୁ, ସେଇଦିନ ଏହା ଆମ ଜୀବନ, ମୋ ଜୀବନରେ ହୋଇ ନଥାନ୍ତା, ବର୍ତ୍ତମାନ ହେଇଗଲା। ଆମେ ମନରେ ଅନେକ ବୋଝ ଧରି ଚାଲୁଛୁ। ଆମେ ଅନେକ କିଛି ଅପରାଧର ବୋଝ ଆମ ଜୀବନରେ ଅଛି। ଆମେ ଅଶୁଚି ଅଛୁ। ଆମେ ଅନୁତାପ କରୁ କଣ କରୁଛୁ, ନିଜ ଚିନ୍ତାରେ ଆମେ କଣ କରୁ, ଭାରାକ୍ରାନ୍ତ ହେଇଯାଉ। ତାହେଲେ ଆମେ ପ୍ରଭୁଙ୍କୁ କହୁ, ପ୍ରଭୁ ତୁମେ ମୋତେ ସ୍ପର୍ଶ କର, ତୁମେ ମତେ ସ୍ପର୍ଶ କର, ତୁମେ ମତେ ଛୁଇଁ ଦିଅ, ତାହେଲେ ମୁଁ ସେଇ ରୋଗରୁ ସୁସ୍ଥତା ପାଇପାରିବି। ସେଇ ପ୍ରଭୁ ଯୀଶୁ ଆଜି ସୁସ୍ଥ ଦେବା ପରମେଶ୍ୱର। ସେଇ ପ୍ରଭୁ ଯୀଶୁ ଆମ ମାନଙ୍କୁ ସେଇ ସୁସ୍ଥତାରୁ ରକ୍ଷା କରିବା ପରମେଶ୍ୱର। ସେ ପ୍ରଥମେ କହିଲେ, ଶୁଚି ହୁଅ।
प्रथमे से सूची हेबा पाई कहिथिला आउ से सूची हेला परे प्रभु ताको कोन करथिले स्पर्श करी सुस्थता देइथिले से तो आमानकर समस्त कथा से जानती आमानकर मागिबा भाबिया ठाରୁ से आमानको अत्यधिक दियंती आमर देहरे रोग कोन से मध्य जानती किंतु आमानकर धैर्य से अपेक्षा करती से दिन प्रभु जीशु ताको स्पर्श करथिले ताहले आमे प्रभु को मध्य आज कहू प्रभु तुम्हें मते स्पर्श कर ते मते स्पर्श कर मु से सुस्थता पाइबा को चाहे आमे वर्ष वर्ष धरी से रोग रे आक्रांत होई थाउ किंतु प्रभु आमान को से मनर वेदना जानती आमान को से अपेक्षा करी थांती मोर प्रिय संतान संतति माने केतेबेले डाकिबे मते मु सुस्थता देबी आज आमाने अनेक भाबरे निज निज को प्रभु को चरण तले न थई आमे कोन करू डॉक्टर मान को ऊपर आमे निर्भर करी थाउ मार्क तार 5 पर्व 25 पद रे लिखा जाए से 12 वर्ष काल से रोगीटी कोन हेतिला सुस्थता पाइबा पाई केते अपेक्षा करितला केते कष्ट करितला आउ से रोगरु से किपरि भाबरे सुस्थता पाउची आमे जानिछु आज आम विषय रे आमे कोन चिंता करूछु मोर प्रिय माने आमे से प्रदर रोगग्रस्त श्री सदृश विश्वास को दे होई पारुछु की से विश्वास सम्मान को पाखरे अछि की आमे कोन जीशु को शरीर से शक्ति निर्गत करिया पाई विश्वास पाइछु आमे की जीशु को आज छुइबा पाई प्रस्तुत अछु की हाँ निश्चय आमे पाई अछु जदि आम जीवन में विश्वास को कार्यकारी करू तेबे जीशु कहिबे तोर विश्वास तते सुस्थ करियछि तो द्वारा अनेक लोक कोन करिवे विश्वास रे बढ़ी परिवे जेपरि लिखा जाए याकूब तार 2 पर्व 20 पद रे कर्म बिना विश्वास मृत आमे प्रथम रे घटना देखिलु कोन ना से कुष्ठ रोगी कोन करछि जीशु को पाखो को आसीछि सुस्थ हेबा पाई द्वितीय देखिलु से प्रदर रोगग्रस्त स्त्री 12 वर्ष काल से स्त्री लोकटी कोन करथिबा कष्ट पाइथिला किंतु ता पूर्वरु लिखा जाए ता पूर्वरु आमे जानू ना से केते वर्ष कष्ट पाइछि किंतु ताको प्रभु कोन कले से तांकर झुपा छुई से कोन कला सुस्थता पाइला आउ से झुपा जतले छुईछि सेतले कोन कर हेछि प्रभु को पाखरु जीशु को पाखरु से शक्ति निर्गत हो गला किए मते छुईला बोली जतले पचारिले लोक गहरी मध्य रे किए काहा को छुईथबे शिष्य माने मध्य ताहा से माने कहउचंती किंतु प्रभु जानती से प्रदग्रस्त स्त्री जे कि से तार से स्त्री लोकटीर कर्म जे कि लोक गहरी मध्य रे जीशु को सहित से चाली चाली लुगा को छुईथिला ए स्थान रे मध्य देखिबा को मिले कोन कार्य और विश्वास आज मोर विश्वास आज मु से विश्वास रो सह कर्म करूछि कि मुझे पर विश्वास सहित तुमको छुई परिबी से आशीर्वाद प्रभु तुम्हें मते कर बोली आमे कोन प्रार्थना करूछु कि आज अमान के मोर प्रिय माने आमे माने आज के प्रकार रोग को नहीं चालुछु से शारीरिक रोग से मानसिक रोग से आत्मिक रोग को नहीं चालुछु आज परमेश्वर को कहू प्रभु तुम्हें मते स्पर्श कर निज को नम्र करू प्रभु को स्पर्श रे जे सुस्थता पाइबा सूची हेबा पुणी परमेश्वर स्पर्श रे आमर सुस्थता कोन होबे पाई परिबा प्रभु मु जे कथा काहा को आज कहि परिनी बापा जो मन रे वेदना अन्य मान को मु कहि परिनी काहा विरुद्ध रे कोन कहिची कि प्रकार भाबरे अन्य मान को कष्ट देइची जदि अन्य को आज ईर्ष्या मध्य करूची से सब नूतन वर्ष रे कोन करिबा से प्रभु को चरण तळे थोई देबा से शारीरिक भाबरे मानसिक भाबरे आत्मिक भाबरे आज माने रोगग्रस्त अछु ए नूतन वर्ष रे प्रभु चाहती तांको निकट रे निज को समर्पण करिया पाई जहा कि आम जीवन को बाधा दउची आज जो प्रकार रोग हेउ ना कहीं की आज आम जीवन को ता बाधा दउची
ସେଇ ପ୍ରଭୁ ଚାହାନ୍ତି ଆମ ମାନଙ୍କ ପାଖରୁ ସେଇ ସୁସ୍ଥତା ଆମେ ତାଙ୍କୁ ଡାକିବା ପୁଣି ତାଙ୍କ ନିକଟବର୍ତ୍ତୀ ହେବା ଆଉ ତାଙ୍କ ନିକଟରେ କଣ କରିବା ସେଇ ସୁସ୍ଥତା ପାଇପାରିବା ସେଇ ରୋଗୀଟି 12 ବର୍ଷ କାଳ କେତେ କଷ୍ଟ ପାଇଥିବ କେତେ ସେ ଲୋକ ଗହଳି ମଧ୍ୟରେ ସେ 12 ବର୍ଷ ଧରି କଣ କରିଛି ଲୋକ ମାଡି ପଡୁଥିଲେ ମଧ୍ୟ ସେ ଗହଳି ମଧ୍ୟରେ ସେଇ 12 ବର୍ଷ ରୋଗୀ ପ୍ରଦର ରୋଗସ୍ଥା ସ୍ତ୍ରୀଟି ଆସି ତାଙ୍କ ଲୁଗାକୁ ଛୁଇଁ ସେ ସୁସ୍ଥତା ଲାଭ କରିଥିଲା ସେ କୁଷ୍ଠ ରୋଗୀ ଯେପରି ଯୀଶୁଙ୍କୁ ବିଶ୍ୱାସ କଲା ଆଉ କହିଲା କଣ ନା ଯେ ତୁମେ ମତେ ସୂଚି କର ତୁମେ ମତେ ସୁସ୍ଥତା ଦିଅ ନିଜକୁ ସେ ନମ୍ର କରି ପ୍ରଭୁଙ୍କ ଚରଣ ତଳେ ସେ ସମର୍ପି ଦେଉଛି ନିଜକୁ ଆଉ ପ୍ରଭୁ ତାକୁ କେତେ ସୁନ୍ଦର ଭାବରେ ତାର ବିଶ୍ୱାସ ତାକୁ ଦେଖୁଛନ୍ତି ଆଉ ସେ କିପରି ଭାବରେ ନିଜକୁ ନମ୍ର କରୁଛି କିପରି ଭାବରେ ସେ ସୁସ୍ଥତା ପାଇବ ପ୍ରଭୁ ଏଠାରେ ଆମ ମାନଙ୍କୁ ସେଇ ବିଶ୍ୱାସରେ ଲାଗି ରହିବା ପାଇଁ କହୁଛନ୍ତି ସେଇ ସୁସ୍ଥତା ତାଙ୍କ ଠାରୁ ଆସିଥାଏ ମୋର ପ୍ରିୟ ମାନେ ଆଉ କେହି ସୁସ୍ଥତା ଦେଇପାରେ ନା ତାଙ୍କ ଛଡା ଦ୍ଵିତୀୟ କେହି ନାହିଁ ଆମମାନଙ୍କୁ ସୁସ୍ଥତା ଦେବା ପାଇଁ ଆମମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ଆଉ ଯେପରି ଲେଖାଯାଏ ପୁଣି ଲୁକ ତାର 24 ପର୍ବ 50 ପଦରେ ଲେଖାଯାଏ ପଢିବା ଟିକେ ଲୁକ ତାର 24 ପର୍ବ 50 ପଦ ତତ୍ପରେ ସେ ସେମାନଙ୍କୁ ବେଥନିଆକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣ ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ ପ୍ରଥମେ ସେ ସୂଚି ହେଲା ପୁଣି ସୁସ୍ଥତା ପାଇଲା ଆଉ ପୁଣି କଣ କରିବ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ସେ କଣ କରୁଛନ୍ତି ପ୍ରଭୁ ଯୀଶୁଙ୍କ ନିକଟରେ ଆମେ নত ହବା ସେ ଆଶୀର୍ବାଦ ଯେ ତାଙ୍କ ପାଖରୁ ଆସିଥାଏ ସେ ଆଶୀର୍ବାଦ ଦେବା ପରମେଶ୍ୱର ସେ ଆମ ମାନଙ୍କୁ ଆଶୀର୍ବାଦ ନିହାତି ଭାବରେ ଦେବେ ଆମେ ଜାଣିଛୁ ଆମେ ବିପଦଗାମୀ ହେବା ନାହିଁ କି ପ୍ରଭୁଙ୍କ ଚରଣ ତଳକୁ ଆସି ଅନ୍ୟ ଦିଗକୁ ଚାଲିଯିବା ନାହିଁ ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହିଁ ସ୍ୱର୍ଗକୁ ନୀତ ହେଲେ ଏହା ସ୍ୱର୍ଗ ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରୁଥିଲେ ତ ସେଇ ବିଷୟରେ ଲେଖା ଅଛି ପ୍ରିୟ ମାନେ ଆମେ ଚାହୁଁ କି ସେଇ ପ୍ରିୟ ପ୍ରଭୁ ଆମ ମାନଙ୍କ ନିକଟରେ ଆସି ଆମ ମାନଙ୍କୁ କଣ କରନ୍ତୁ ଆଶୀର୍ବାଦ କରନ୍ତୁ ସେଇ ଯୀଶୁଙ୍କ ହସ୍ତ ଆମକୁ ଆଶୀର୍ବାଦ କରେ ଅନେକ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି କିନ୍ତୁ ଲୋକେ ଭାବନ୍ତି ନିଜର ସମସ୍ୟା ନିଜର ଘଟଣା ସବୁ ପ୍ରଭୁଙ୍କ ଚରଣ ତଳେ ରଖିଦବା ଚାକିରି ମିଳି ନ ମିଳୁ ସତ୍ୟ ପରମେଶ୍ୱରଙ୍କୁ ଆମମାନେ ଅନୁସନ୍ଧାନ କଣ କରୁଛୁ କି ଖାଲି ଆମ ମାନଙ୍କୁ ଆଶୀର୍ବାଦ ହିଁ ଦରକାର ଆମେ ଯେତେବେଳେ ଆଶୀର୍ବାଦ ପାଇଯାଉ ସେତେବେଳେ ପ୍ରଭୁଙ୍କୁ ଆମେ ଭୁଲି ଯାଉ ମୋର ପ୍ରିୟ ମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଲାଗି ରହିବା ତାହେଲେ ପ୍ରଭୁ ଆମ ମାନଙ୍କୁ ଆଶୀର୍ବାଦ ମଧ୍ୟ କରିବେ ସେ ଆମମାନଙ୍କୁ ଆଶୀର୍ବାଦ ଦେବେ ପରମେଶ୍ୱର ସେଇ ବଳବନ୍ତ ହସ୍ତ ତଳେ ଆମେ କଣ କରିବା ନିଜକୁ ନମ୍ର କରିବା ନିଜକୁ ନତ କରିବା ତାହେଲେ ପ୍ରଭୁ ଆମ ମାନଙ୍କୁ କଣ କରିବେ ଆଶୀର୍ବାଦ ଦେବେ ଯେପରି ସେ କୁଷ୍ଠ ରୋଗୀକୁ ସୂଚୀ କଲେ ପୁଣି ଆଶୀର୍ବାଦ କଲେ ତା ରୋଗରୁ ସେ ସୁସ୍ଥତା ପାଇଲା ପୁଣି ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକଟି ମଧ୍ୟ ସେ କଣ କଲା ସୁସ୍ଥତା ପାଇଲା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେମାନେ କଣ କଲେ ଚାଲିଗଲେ ଯେପରି ଲେଖାଯାଏ ଗୀତ ସଂହିତା ତାର 23 ପର୍ବ ଗୀତ ସଂହିତା ତାର 23 ପର୍ବ 4 ପଦରେ 3 ପୁଣି 4 ପଦ ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ସେ ଆପଣା ନାମ ସକାଶୁ ଧର୍ମପତ୍ରରେ ମତେ କଢାଇ ନିଅନ୍ତି ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବି ନାହିଁ କାରଣ ତୁମ୍ଭେ ମୋର ସହବର୍ତ୍ତୀ ତୁମ୍ଭର 5 ଜଣ ତୁମ୍ଭର ବାଡି ମତେ ସାନ୍ତ୍ୱନା ଦିଅନ୍ତି ସୁନ୍ଦର ଭାବରେ ଦାଉଦ ଏଠାରେ ଲେଖୁଛନ୍ତି ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ସେ ଆପଣା ନାମ ସକାଶୁ ଧର୍ମପଥରେ ମତେ କଢାଇ ନିଅନ୍ତି ଆଜି ଯଦି ଆମେ ସୁସ୍ଥତା ପାଇବାକୁ ଇଚ୍ଛା କରୁ ତାହେଲେ ସେଇ ପ୍ରଭୁଙ୍କ ଚରଣ ତଳକୁ ଆସି ସେଇ ପ୍ରଭୁଙ୍କର ନିମନ୍ତେ ଆମେ କଣ କରୁ ନିଜକୁ ସମର୍ପଣ କରୁ ଆଉ ସେ ଆମ ମାନଙ୍କୁ ସୁସ୍ଥତା ଦେବା ପରମେଶ୍ୱର ସେ ଆମମାନଙ୍କୁ ସଜାଡି ଦେବା ପରମେଶ୍ୱର 5 ପଦରେ ଶେଷାଂଶରେ ଲେଖାଯାଏ ତୁମ୍ଭେ ତଳରେ ମସ୍ତକ ସିକ୍ତ କରିଅଛ ମୋ ପାନ ପତ୍ର ଉଛୁଳି ପଡୁଅଛି ହଁ ପ୍ରଭୁ ମାନଙ୍କର ସେଇ ପାନ ପାତ୍ର ଉଛଳେଇ ଦେବା ପରମେଶ୍ୱର
से आम मान को डाकुअछंती सेई बलवंत हस्त तले आमे निज निजको कौन करिबा समर्पण करिबा ताहले प्रभु आम मान को से निश्चय ता करुणा से जीवन रो शेष संध्या पर्यंत आम मान को सहित रहिबे से परमेश्वर से आम मान को रक्षा करिबा परमेश्वर से आम मान को सब दिगरे आम मान को कौन करिबे रक्षा करिबे आम मान को उद्धार करिबा परमेश्वर ताकर हस्त द्वारे से आम मान को आज कौन करचंती आशीर्वाद युक्त हस्त से बलवंत हस्त आम मान को ऊपर रखी अछंती दया करिसंती अनुग्रह करिसंती मोर प्रिय माने आज से प्रभु चिर चरण तले आमे जपरि रहिबा निश्चय मंगल दया मोहर जीवन जाए मोहर पश्चातगामी हेब सुंदर भावरे एठारे दाऊद लेखुचंती निश्चय मंगल दया मोहर जीवन जाए मोहर पश्चातगामी हेब पुणे मु सर्वदा सदा प्रमुख गृह रे वास करिवि आज आमे कि से प्रभु को चरण तल को आसुचु कि से प्रभु को चरण तले निज निज को समर्पण करूचु कि से यीशु को पछरे आमे चालुचु कि जेते लोक से प्रभु को पछरे चालिले से माने समस्त आशीर्वाद पाइले आमे आज योग्य नथिलु किंतु सब पाइचु आ प्रभु को कौन करिबा भूली न जिबा आमे से प्रभु को चरण तल को जिबा किंतु यीशु आम मान को पाखरो कौन चाहती हमको सब देले से किंतु आमे तांको आज कौन दउचु आमे कि प्रकार भाबरे आज जीवन काटुचु आज जदि परिवार गुड़िकर अशांति रे जीवन काटुचु जदि कौन सी बाधा विघ्न आसुची ताहले आमाने कौन करू से प्रभु को डाकू आ से प्रभु से आमान को ऊपर से बलवंत हस्त रखिबे से आमान को सूची करिवे से आमान को सुस्थता देबा परमेश्वर आमान को सब गति रे आमान को से आशीर्वाद करिबा परमेश्वर से आशीर्वाद आमान को केउठारु मिली थाए ना से प्रभु को पाखरु से आशीर्वाद मिली थाए जदि आमे प्रभु को निकट को न जिबा ताहले आमान को जीवन में कौन सी आशीर्वाद नहीं शांति नहीं सब प्रकार अशांति रे आमाने दिन काटिबा प्रभु आमान को आशीर्वाद करंतु तांको चरण तले लागी रहिबा पई से आमान को कोन करंतु रक्षा करंतु से आमान को सूची करंतु से आमान को पवित्र करंतु ताहले आमाने से सुस्थता पाई परिबा प्रभु को निकट रे निज को समर्पण करि परिबा और प्रभु आमान कर से महान परमेश्वर से सृष्टिकर्ता परमेश्वर निकट रे को से बड़भक्त हस्त मान को ऊपर से रखिचंती जिसाय तार 59 पर्व एक पद देखिबा जिसाय तार कि पाइले कि पढ़िले विषय तार 59 पर्व एक पद मु पढ़ी दउची देख सदा प्रभु हस्त छोट होई जाई नाही जे ताहा परित्राण करि न पारे केबा ताहांक कर्ण भारी होई नाही जे ताहा सुनि न पारे से सदा प्रभु हस्त आज छोट होई जाई नाही से मान को परित्राण करि न पारंती से मान कर प्रार्थना शुणी न पारंती से आज कर्ण डेरी से प्रार्थना शुणिबा पई अपेक्षा रे अछंती से आमान को डाकु अछंती से तांकर चरण तल को आसिया पई से परित्राण देबा पई तांकर हस्त आमान को आशीर्वाद करिया पई से आज से बलवंत हस्त आमान को ऊपर से रखिचंती सर्वदा एवं सब बेले कोन करे मनुष्य पाप ईश्वर को निकट रे अजणा नुहे किंतु पाप मनुष्य को ईश्वर ठारू कौन करे विच्छिन्न कर दे थाए से जघन्य पाप जतले इस्राएल लोक माने करिसंती पाप एते जघन्य थिला जे सदा प्रभु तांको कोन करथिले से विपद पूर्ण से जालरू
ସେଠାରେ ବର୍ଣ୍ଣନା କରାଯାଇଛି। ବିଚାର ସ୍ଥାନରେ ଅନ୍ୟାୟ ସତ୍ୟତା ପରିବର୍ତ୍ତେ ମିଥ୍ୟା, ପୁଣି ନିର୍ଦ୍ଦୋଷର ରକ୍ତପାତ, ଅନିଷ୍ଟ ଅପରାଧରେ ପୂର୍ଣ୍ଣ ହୃଦୟ ତଥା ଶାନ୍ତିର ଅନ୍ୱେଷଣ ପରିବର୍ତ୍ତେ ମନ୍ଦ କାର୍ଯ୍ୟ ପାଇଁ ସେଇ ଚରଣ ଦେଖି ସଦାପ୍ରଭୁ ଅସନ୍ତୁଷ୍ଟ ହେଇଥିଲେ। ଆଜି କଣ ଜଗତ ଏପରି ଅବସ୍ଥାରେ ନାହିଁ? ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆମମାନେ ଏସବୁର ପ୍ରତିକାର ପାଇଁ ଆମେ କଣ ବ୍ୟବହୃତ ହୋଇପାରୁଛୁ କି? ଆମେ ଅନୁତପ୍ତ କି? ଆଜି ଆମମାନେ କିପରି ଭାବରେ ଅନୁତପ୍ତ ହେବା, ନିଜ ଜୀବନକୁ ସଜାଡ଼ିବା? ଆଜି ପରମେଶ୍ୱର ଆମମାନଙ୍କ ପାଖରୁ କଣ ଚାହାନ୍ତି? ଆମେ ଯେପରି ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କ ବାକ୍ୟରେ ମନୋଯୋଗ କରିବା, ତାଙ୍କ ନିକଟରେ ଆମେ ସବୁ ଅଳି ସବୁ ତାଙ୍କ ନିକଟରେ ରଖିଦବା। ଯେପରି ସେ ଇସ୍ରାଏଲ ଲୋକମାନଙ୍କୁ ଏତେ କଲେ ମଧ୍ୟ ସେମାନେ କଣ କରିଥିଲେ? ସେଇ ସଦାପ୍ରଭୁଙ୍କୁ ଛାଡି ଦେଇଥିଲେ, ସେଇ ପରମେଶ୍ୱରଙ୍କୁ ଛାଡି ଦେଇଥିଲେ, ସେ ଆଶୀର୍ବାଦରୁ ଉଣା ପଡି ଯାଉଥିଲେ। ଆଜି ଆମମାନେ ସେ ପ୍ରକାର ନ ହଉ। ଦାନିଏଲ ତାର 9 ପର୍ବ 25-15 ପଦରେ ମଧ୍ୟ ଲେଖାଯାଏ। ଦାନିଏଲ ତାର 9 ପର୍ବ 15 ପଦ। ଏଣୁ ଏବେ ହେ ପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ବଳବାନ ହସ୍ତ ଦ୍ୱାରା ମିଶର ଦେଶରୁ ଆପଣା ଲୋକମାନଙ୍କୁ ବାହାର କରି ଆଣି ଆଜିକାର ନ୍ୟାୟ କୀର୍ତ୍ତି ଲାଭ କରିଅଛ। ଆମମାନେ ପାପ କରିଅଛୁ, ଆମମାନେ ଦୁଷ୍କର୍ମ କରିଅଛୁ। ଦାନିଏଲଙ୍କ ଜୀବନରେ ଆମେ ଦେଖୁଛୁ, ଦାନିଏଲ କି ପ୍ରକାର ଭାବରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥିଲେ, ଆଉ ପ୍ରଭୁ ତାଙ୍କୁ କଣ କରିଥିଲେ? ସେଇ ସିଂହ ମୁଖରୁ ତାଙ୍କୁ ସେଇ ବଳବନ୍ତ ହସ୍ତ ଦ୍ୱାରା ସେ ରକ୍ଷା କରିଥିଲେ। ପରମେଶ୍ୱରଙ୍କ ହସ୍ତ ଯଦି ଆମ ଉପରେ ଅଛି, ସେଦିନ ସେଇ ଦାନିଏଲଙ୍କ ଉପରେ ଥିଲା ବୋଲି ସେ ସିଂହ ମାନଙ୍କ ମୁଖରୁ ସେ ଅଗ୍ନି ମଧ୍ୟରୁ ତାଙ୍କୁ ସୁରକ୍ଷା କରିଥିଲେ। ଆଉ ଯଦି ଆମମାନଙ୍କ ଉପରେ ଆଜି ଅଛି, ତାହେଲେ ସେ ଅଦ୍ଭୁତ କାର୍ଯ୍ୟ ମାନେ ଆଜି ଦେଖିପାରିବା। ସେ ପ୍ରଭୁଙ୍କ ନିକଟରେ ଆମେ ବଶୀଭୂତ ହେବା, ଆଉ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରି ସେଇ ପ୍ରଭୁଙ୍କର ହସ୍ତକୁ ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ସେ ହସ୍ତ ଦ୍ୱାରା ଆଜି ଆମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ସେ ଆଜି ମଧ୍ୟ ଡାକୁଛନ୍ତି, ସେ ହସ୍ତ ବିସ୍ତାର କରିଛନ୍ତି ଆମମାନଙ୍କୁ ତାଙ୍କର ସେ ହସ୍ତ ତଳେ ରଖିବା ପାଇଁ। କୌଣସି ବିପଦ ତୁମ ପ୍ରତି ଘଟିବ ନାହିଁ, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ ବୋଲି ଗୀତ ସଂହିତାରେ ଲେଖାଯାଏ। ଆଜି ଆମମାନଙ୍କୁ କୌଣସି ଭାବରେ ସେ ବିପଦରେ ପକେଇବା ପାଇଁ ଦିଅନ୍ତି ନାହିଁ, ଦେବେ ନାହିଁ ମଧ୍ୟ। ଯେପରି ଲେଖାଯାଏ ଯେଶାୟା ତାର 54 ପର୍ବ 17 ପଦରେ, ଯେ କୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ, ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସ ମାନଙ୍କର ଅଧିକାର, ଆମ୍ଭଦତ ସେମାନଙ୍କର ଧାର୍ମିକତା, ଏହା ସଦାପ୍ରଭୁ କହନ୍ତି। ଆଉ ସଦାପ୍ରଭୁ ଏଠାରେ କହୁଛନ୍ତି, କୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ଯଦି ଆମମାନେ ଯଦି ଉଚିତ କାର୍ଯ୍ୟରେ ଅଛୁ, ଉଚିତ ମାର୍ଗରେ ଚାଲୁଛୁ, ତାହେଲେ କୌଣସି ବିପଦ ଆମମାନଙ୍କ ପ୍ରତି ଆସିବ ନାହିଁ। ସଦାପ୍ରଭୁ କହନ୍ତି, କୌଣସି ବିପଦ ଆସିବ ନାହିଁ ବୋଲି। ଆଉ ସେଇ ପ୍ରଭୁ ଆମମାନଙ୍କୁ କଣ କରିବେ? ରକ୍ଷା କରିବା ପରମେଶ୍ୱର। ଆଉ ସେ ଆମମାନଙ୍କର ସହିତ ପରମେଶ୍ୱର ଅଛନ୍ତି। ଯେପରି ଇସ୍ରାଏଲର ଶତ୍ରୁଗଣ ତା ପ୍ରତି ଉପଦ୍ରବ କରିବେ ନାହିଁ, କିମ୍ବା ତାହାକୁ ଭୟ ଦେଖାଇବେନି ବୋଲି ଲେଖାଯାଏ। ଆଜି ଯେଉଁମାନେ ଇସ୍ରାଏଲର ଶତ୍ରୁ ହିଁ ମଧ୍ୟ ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ସେ ଲେଖନ୍ତି ଗୀତ ସଂହିତା 83 ପର୍ବରେ, ସେ ସମସ୍ତଙ୍କୁ ପ୍ରଭୁ ଦମନ କରିବେ। ପ୍ରଭୁ କହନ୍ତି ଯେ ଶତ୍ରୁ ବିରୁଦ୍ଧରେ ସେ ନିଜେ ଛିଡା ହେଇ ଇସ୍ରାଏଲକୁ ସାହାଯ୍ୟ କରିବେ। ସେ ଆଜି ମଧ୍ୟ ସେଇ ଜୀବିତ ପରମେଶ୍ୱର, ସେ ଇସ୍ରାଏଲର ପରମେଶ୍ୱର। ଇସ୍ରାଏଲ ଲୋକମାନେ ଶାନ୍ତିରେ ବାସ କରିବେ, ଏହା ସେ ଚାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସଫଳ ହୋଇପାରି ନାହିଁ। ସେ ଇସ୍ରାଏଲରେ ଆଜି ପର୍ଯ୍ୟନ୍ତ ସେଇ ଯୁଦ୍ଧ ଲାଗି ରହିଛି। ଆଉ ଆମମାନେ ସେଇ ଶାନ୍ତି ପ୍ରାର୍ଥନା ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ଆଉ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ପୁଣି ସେଇ ଇସ୍ରାଏଲ ଗୋଷ୍ଠୀକୁ, ସେଇ ଇସ୍ରାଏଲ ଦେଶ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ଯେ ପ୍ରଭୁ ସେ ଆମମାନଙ୍କୁ ସେଇ ବଳବନ୍ତ ହସ୍ତରେ ରଖ, ଆଉ ସେଇ ସମସ୍ତ ଦେଶକୁ ତୁମ ସେଇ ହସ୍ତ ତଳେ ରଖ। ଆଜି ପ୍ରଭୁଙ୍କର ହସ୍ତ ଶତ୍ରୁକୁ କଣ କରିବ ନା ଚୂର୍ଣ୍ଣ କରିବ। କେଉଁ ପ୍ରକାର କାର୍ଯ୍ୟ କରେ ଆଜି
आमे देखुचु से इस्राएल लोक मान को से सुफ सागर रो से बाहर करी आनिले से सागर रे से बुड़ीबा को देई नाहती सुंदर भाव से इस्राएल जातिर कौन करथिले रक्षा करिथिले आज आम मान को से रक्षा करता मुक्तिता उद्धार करता परमेश्वर से आम मान को कौन सी भाव विपद रे पकेइबा को देबे नाही से आम मान को तांकर से बलवंत हस्त रे रखिचंती जेपरि इस्राएल लोकन को से तांकर बलवंत हस्त तळे रखिले आमर से दुस्समय से शैतान आज कौन करची जगी बसीची से आमर किछि करि पारिबो नाही मोर प्रिय माने प्रभु आपण मान को सुरक्षित रखिबे पुणी शैतान चाहे आमे जेतळे दुर्बल हे जाऊ आमे जेतळे प्रार्थना रे दुर्बल हे जाऊ वाक्य रे दुर्बल हे जाऊ विभिन्न सहभागिता रे दुर्बल हे जाऊ सेतळे कोन करे शैतान जगी बसी थाए ता आडकु से नेबा पाई आ शैतान चाहे जे आमे अन्य कार्य रे व्यस्त रहू किंतु आमे जदि से आराधना रे प्रशंसा रे प्रार्थना रे निज निज को समर्पण करिबा ताहले प्रभु आमान को सहित परमेश्वर हेबे से आमान को केबे छाड़िबे नाही तांकर से हस्त छोट होई जाय नाही आमान को रक्षा करिबा निमते आमान को से रक्षा करिबा परमेश्वर से आमान को नित्य जीवित परमेश्वर से आमान को रक्षा करिवे से अनेकों को सुस्थता देइचंती तांकर से बलवंत हस्त तळे आमे निज निज को समर्पण करिबा प्रार्थना रे लागि रहिबा प्रशंसा रे लागि रहिबा आराधना रे लागि रहिबा ताहाले शैतान आम पाखो देई जीवन आसीबो नाही तुम्हें सबले प्रार्थना करू प्रभु तुम्हें मो साथी रे रुह ताहाले शैतान उपरे आमे कोन करिबा जययुक्त लाभ करिबा आमे से शत्रु शैतान उपरे आमे जययुक्त लाभ करि परिबा जेते विपद जेते बड़ समस्या जेते बड़ कष्ट आसिले मध्य से सदा प्रभु आमान को कौन करिवे से शारीरिक मानसिक आत्मिक बेमार रू से रोग रू आमान को से रक्षा करिवे जो रोग की आमे आज धरी बुलुचु जो रोग की आमान को आज आक्रांत करुची जो रोग की आमान को दे आसुची से रोग मध्य से आमान को रक्षा करिवा परमेश्वर जाके आम जीवन को आज बाधा दउची आमे जदि प्रार्थना रे लागि रहिबा वाक्य रे लागि रहिबा आराधना रे लागि रहिबा ताहले कौन सी रोग आमान को जीवन को बाधा दब दाई मोर प्रिय माने आमे विश्वास करूछु जदि विश्वास रे लागि रहिबु ताहले प्रभु आमान को सूची करिवे पुणी सुस्थता दबा परमेश्वर से चाहंती आमान को से सूची करिया पाई से सुस्थता देबा पाई आज मध्य तांको पाखरे से शक्ति निहित अछि आज यदि आमे से आशीर्वाद देखिबा को चाहिबा ताहले से सदा प्रभु को बड़वंत हस्त तळ को आसीबा ताहले प्रभु आमान को समस्त रोग रु सूची करिवे पुणी सुस्थता देबे पुणी शारीरिक आत्मिक मानसिक भावरे आमान को तांको चरण तळे रहिबा पाई शांति रे बसवास करिया पाई से आमान को रक्षा करिवे।